ପକ୍କା ଘର ଏମାନଙ୍କ ପାଇଁ ସାତ ସପନ, ଭଙ୍ଗା ଛାଟିମାଟି ଘର କାନ୍ଥ କେତେବେଳେ ଯେ ଭାଙ୍ଗି ପଡ଼ିବ କହିବନି। ଘର ଉପରେ ପଡ଼ିଛି ପାଲ, ମାତ୍ର ଏଥିରେ ଦିନରେ ସୂର୍ଯ୍ୟ ରାତିରେ ତାରା ଦେଖାଯାଉଛନ୍ତି। ମାତ୍ର ବାସିନ୍ଦୀଙ୍କ ପାଇଁ ଏଇଠି ରୋଷେଇ ସହ ଏଇଠି ଖାଇବା ଘର। ଗୋଟିଏ ପଟେ ସରକାର ଲୋକଙ୍କୁ ମାଗଣା ଘର ଦେବା କଥା କହୁଥିବା ବେଳେ ଅନ୍ୟପଟେ ବାସିନ୍ଦୀଙ୍କ ପାଇଁ ଆବାସ ପାଲଟିଛି ସାତ ସପନ। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ତାଙ୍କ ନାଁ ଥିଲେ ମଧ୍ୟ ମିଳୁନି ଘର। ଆଗରୁ ଭଙ୍ଗା ଘରେ ଥିଲୁ, ତାକୁ ଭାଙ୍ଗିକିରି ଏଠିକି ଆସିଲୁଣୁ। ଦୁଇ ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେଲାଣି ଡିପିସ ପଡ଼ିଛି, ଆମେ କରିପାରୁନୁ। ସରପଞ୍ଚ ଆମକୁ କହିଥିଲେ, ବୋଧ ଦେଇଥିଲେ, ବ୍ଲକକୁ ଗଲୁ, ମ୍ୟାଡ଼ାମ୍ କହିଛନ୍ତି, ବିଡ଼ିଓ କହିଛନ୍ତି, ସମସ୍ତେ ପାଇବେ, ତେମେ ପାଇବ। କ'ଣ ଅସୁବିଧା ହେଲା? ସମସ୍ତଙ୍କୁ ମେସେଜ କରିକିରି ଛାଡ଼ିଲେ, ଆମକୁ ଦେଲେ ନାହିଁ। ଘରଟି ପାଇଁ ବାସନ୍ତି ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଏ ଭିତରେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ସିନା, ମାତ୍ର ମିଳୁନି ଘର। ଏନେଇ ସ୍ଥାନୀୟ ବିଡ଼ିଓଙ୍କୁ ପଚାରିବାରୁ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାବୁ ବହୁତ ଅଭିଯୋଗ ବହୁ ଲୋକଙ୍କୁ କଲୁଣୁ, ଯେତେ ଇଲେକ୍ସନ ଆଭିତରେ ଗଲାଣି, ସବୁ ଇଲେକ୍ସନ ପାଞ୍ଚ ବର୍ଷ ଲେଖା ଆମେ ସମସ୍ତଙ୍କୁ ଯୋଗ ଅଭିଯୋଗ କରି ଜଣେଇଛୁ, ସମସ୍ତଙ୍କ ବାବୁ ଦୌଡ଼ିକି ଯାଇଛୁ ସବୁ ଜାଗାକୁ, କିନ୍ତୁ ଆମ କଥା ଏଇଆ ଦେଉନାହାନ୍ତି। ଆଗ ଉଣେଇଶହ ବାତ୍ୟା କଥା ଆପଣ ବୁଝିବା କଥା, ମୁଁ ଆଉ ପୁଣି କ'ଣ କହୁ, ଉଣେଇଶହ ବାତ୍ୟାରୁ ଆମେ ତାଙ୍କ ପଚାରିଲାଣି। ଜଗତସିଂହପୁରରେ ଏ ହେଉଛି ଆବାସ ଦୁର୍ନୀତିର ଚିତ୍ର, ଯେଉଁଠି ବାସିନ୍ଦୀଙ୍କ ଭଳି ଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟରେ ନାଁ ଥାଇ ମଧ୍ୟ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିଛି ହିତାଧିକାରୀଙ୍କ ନାଁ, ହେଲେ ମିଳୁନି ଘର। ଏଥିରୁ ଜଣାପଡ଼ୁଛି ବାସ୍ତବରେ ଯୋଜନାଗୁଡ଼ିକ କିଭଳି ଭାବେ ଗ୍ରାସ୍ ରୁଟ୍ରେ ହଡ଼ପ ହେଉଛି, ଏଥିରୁ ସହଜରେ ଅନୁମୟ। ତୁଳଙ୍ଗ ପଞ୍ଚାୟତରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।